ତାଙ୍କର ମୋର ଝିଅ ବିହା କରବାର ଲାଗି ତାଙ୍କୁ ସଙ୍ଗେ ମୋର ଝିଅ ବିହା କରବାର ଲାଗି ମାନେ କହୁଛ ବାବୁ ମାନେ କହୁଛ ବାବୁ ଆଜି ଲାଗି ସୁଯୋଗ ନା ଛାଡୁ ହଁ ଆଜି ଲାଗି ନିଜେ ସୁଯୋଗଟା ବନେଇছে ନେ କେବେ ନେ ଛାଡୁ ଆଜି ତାଙ୍କ ସାଙ୍ଗେ ସୁଦୀକ୍ଷା ବିହା ଆଜି ତାଙ୍କୁ ସଙ୍ଗେ ସୁଦୀକ୍ଷା ବିହା କରିବ ଠିକ ଅଛି ଠିକ ଅଛି ତାଙ୍କୁ ତାଙ୍କୁ ନା ତାଙ୍କୁ ଆସ आएंगे बोला ये बोला ऐसे नहीं प्रकृत रे मते किछि दिन लागि विवाह करते दमा ओते रे आश्रय दे ती मोन आश्रय का किलो किंतु प्रकृत बापा होए नरी আর সীতাঞ্চুর বাপা সাথে মোর কথা ଥିଲା যে তোতে আমি বিয়া করিব কর্তব্যটা আমি করছি কিন্তু তোর বাপা সাথে সমাপন জানো ପ୍ରକୃତିରେ ମୁଁ ତ ଠିକ ରଖିଥିଲି ବାପା ହେଲେ ପ୍ରକୃତ ବାପା ହେଲେ ପ୍ରକୃତ ବାପା ହଉ ଲଢ଼ି ମାରି ଆଉ ମୁଇଁ କଥା ଦେଇଥିଲି ସେ ତାଙ୍କୁ ବାପାକେ ଯେ ସେ ତାଙ୍କୁ ସାଙ୍ଗେ ତୋର ବିହା କରବାର ଲାଗି ବାପା ହେଲେ ମୁଁ ତୋତେ ଆଶୀର୍ବାଦ କରିଥିଲି ଆଉ ଆଶ୍ରୟ କରିକି ରଖିଥିଲି କିନ୍ତୁ ବିହା ମତ ବାପା ତୋର ବାପା କହିବି ବାପା ଠିକ ଅଛି ଠିକ ଅଛି रे
ବସ୍ ମୁଁ ଫିରିଲା ବେଲେ ଗାଡ଼ି ଆକ୍ସିଡେଣ୍ଟ ଆମେ ବିହାଘର ଯାଇଥିଲୁ ମହାନଦୀ ବ୍ରିଜ ଗୋଟେ ଆକ୍ସିଡେଣ୍ଟ ହେଇଗଲା मोर छुआटा केते गला ना कहनी ମୋର ଛୁଆଟା କେମିତି ଗଲା ଯେ ନାଇଁ ପାଇଲି আর বস্তিতে এই অবস্থা আর ମୋ ସ୍ତ୍ରୀଟା ଇ ଅବସ୍ଥା ହେଇଛି আর ତୁମେ ଯେମିତି ହେଲେ ମୋ ସ୍ତ୍ରୀকে ବଞ୍ଚେଇ ନିଅ চল ভাই ইনফরমেশন পাস করো जो इमीडिएट